ଯେତେବେଳେ ବି ଆପଣ ଏମିତି ଏକ ବ୍ୟକ୍ତିକୁ ଦେଖିବେ, କେତେବେଳେ ବି କେଉଁଠି ବି ନିଜକୁ କହିବେ, ଏ ମୁଁ ବି ହୋଇପାରିଥାନ୍ତି। ଗୋଦରା ଗୋଡ଼ ମଶାରୁ ହୋଇଥାଏ ଏବଂ ଏହା କାହାକୁ ବି ହୋଇପାରେ। ଥରେ ହୋଇଗଲେ ଏହାର ଉପଚାର ଅତ୍ୟନ୍ତ କଠିନ ଅଟେ। ଗୋଦରା ଗୋଡ଼ରୁ ବଞ୍ଚିବା ପାଇଁ ଗୋଟିଏ ହିଁ ଉପଚାର, ଏହାକୁ ହେବାକୁ ନ ଦେବା। ଗୋଦରା ଗୋଡ଼ରୁ ବଞ୍ଚିବାର ଔଷଧ ପୁରା ପରିବାର ପାଇଁ, ଏହି ଔଷଧ ବର୍ଷରେ ଥରେ ଖାଇବାକୁ ହୁଏ। ବର୍ଷରେ ଥରେ ଖାଇବା, ଗୋଦରା ଗୋଡ଼ ହେବ ମୂଳ ପୋଛ। ସରକାରୀ ସ୍ୱାସ୍ଥ୍ୟକର୍ମୀଙ୍କ କଥା ଶୁଣନ୍ତୁ ଏବଂ ସେମାନଙ୍କ ସାମ୍ନାରେ ହିଁ ଖାଆନ୍ତୁ ଗୋଦରା ଗୋଡ଼ ପାଇଁ ଔଷଧ।